चेहरा तू काठू आनीचु भाई तुम दुकान सब दामिका शाढ़ी कौन अच्छी देखेल दशहरा बुलिया जी मन रख ता सागर ब्लाउज भी मिसेक दब रंग भी मिसब मत भल देखा ए रंग जौवन तू कोठू पाइचु लुंगी भाया देखा ना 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 आ गोटे देखा ठीक है दशहरा बुलवा जानी ना केमती हुए शाढ़ी साड़ी पिंधा बयसरे पिंधु चुगा गेरा रंग छाड़ी जो यहाँ शीघ्र ना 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 का पैक कर केते पैसा हला बा 1500 हमरे काटिक कोन रियायत नहीं हां रियायत अछि आ काटिक कहि देबू देला दे दू काटिक पूरा पैक कर हौ केते दाम हला कहलो तोहर तो होची 1300 टका कौन काटी कुटी कहू ना रियायत नहीं अछि हां आ दियो 1200 टका नहीं 1000 टका मो हबनी से मो हबनी कोन मु तो सेटिके आनी छे आ 50 टका 100 टका दियो एले हम किना रेट रे हे रख मो कोन पाइबो सर आ 100 टका दबो हे हगुरा न मो सांग काई से दो कहि दो हगुरा अब आपको किना ये रेट आ मु जाउ केतन लेले पण को दे देबी आगे आगे हां बहु चाली नो जाणइलो पाद करू थाए बंका काली को पाड़ी नरमुंड माड़ी मु बसुरी कि सुंदर मु देखा जाउची दशहरा बजार जाउची बुली टोका अनेइबे बुली बुली बहुल टेरे रे रे सबुठी देखी मोटे जमीब भिड़ बुढ़ा पुणी हेबे हड़ बड़ बहुल टेरे रे रे बहुल टेरे रे रे टेरे रे रे टेरे रे रे मोर नहका चली टोका रील्स करिबे मोबाइल खोली बहुल टेरे रे रे मला तो गीत सेटिकी थाउ सेपटे पा ऑटो आसी दुआर मुहरे छिडा हलानी बापा मु परा तम दशहरा मेढ़ तू तो दशहरा बजार महिषासुर नानी तू हूँ दशहरा गेट तू दशहरा बजार चाट तू दशहरा बरा तू हूँ कालिया जीरा तू हूँ मीना बजार दोली तू हूँ पोकरा बरकोली तू माकड़ी तू झांझड़ी चुप करो चालीला आंकर गोटे पाल्ला अरे पाटितुंड बंद करिवो ना मो विश्व रूप देखिवो एडे बुलिया को जीवो डेरी हेलानी ता निज निज भितर खेटिया खेटी चली बापा मु जो सजे हेजी नानी रो दीह सौ गोटाए कथा कहे मोठू जदि किए अधिका सुंदरी रूपवती लावण्यमती गुणवती सी हूँ बाबूसाना बो अपराजिता मां आउ कहीं नुहती कंप्यूटर इंजीनियर सजाड़ी दे मोर कप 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 कंप्यूटर ये गोटा को काम को नुह मो ना जाऊ जा को गोटा भल बढ़ेबा को नेकी जीबी पूरा स्ट्रांग कामटा करिकरी मु आनी गोलमाल है भाई सब गोलमाल है छी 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 आ जोई पुओ तो मुठे लाज लागुनी नुआ चश्माटे न किणिकी चश्मा बाड़े खिलो बाड़ौच एटा चश्मा ना कबाट बंद काई की बो
ମାର୍ବଲ କି ଟାଇଲ ପକେଇ ଦଉନ। ଏ ନାନୀ ପୂଜା ବଜାରଟା 10-50 ଲୋକ ମତେ ଦେଖିବେ ନା ଆଉ ଏଭ୍ରି ଅଡ୍ ଇଜ ଏ ନ୍ୟୁ ଷ୍ଟାଇଲ। ଆ ସ୍ତ୍ରୀ ଯେମିତି ଇଏ ବି ସେମିତି କଥାରେ ନାହିଁ ତୁ ତ ମୁତୁରି ମୁଁ ତ ମୁତୁରି ହେସ କାହିଁ ପାଇଁ ଧୋଇବା ଆଲୋ ମୁତୁରି ସାଙ୍ଗ ହେଇକିରି ପିଟିବା। ଆଉ ସେ ଢଗ କଣ କଥାରେ ଆଉ ଗୋଟା ଅଛି ଇଏ ହାତୀ ଯାଉଛି ଝୁଲି ଝୁଲି କୁକୁର ଭୁକୁଛି ବୁଲି ବୁଲି। ମୁଁ କୁକୁର ନା ତୁ କୁକୁରୁଣୀ କାଳି। ଭ୍ୟାନିଟ ଚଲଣି କୋଉଠି ପକେଟ ଝିଙ୍କା ଏଇ ଚେନ୍ ଟଣା ଲୋ ବୋଉ ଲୋ ବାପା ଦୌଡ଼ି କୁଆଡେ ଯାଉଛୁ? ବାପା ବୁଦ୍ଧି ନଦୀ ସହି ଘରକୁ ଦୋଷ ଦଉଥାଏ ପରକୁ ଘର ଢିକି କିମ୍ଭୀର ସବୁ ଆରି ସକାଶେ ଆକୁ ଦେଖିକି ସେ ଦୌଡ଼ି ପଳଉଛି। ଦେଖିକି ଦୌଡ଼ି ପଳେଇଲା ଦେଖିକି ଦୌଡ଼ି ପଳେଇଲି ସିଏ ମତେ ସହି ପାରିଲାନି। ମୋର ଯୋଉ ଉଜ୍ଜ୍ୱଳତା ମୋର ଯୋଉ ଟେମ୍ପର ମୋର ଯୋଉ ମାଧ୍ୟାକର୍ଷଣ ଶକ୍ତି ମହାକର୍ଷଣ ଶକ୍ତି ମଧ୍ୟରୁ ବାହାରୁଛି ସେ ଜଳି ଯାଇଥାନ୍ତା କେମିତି ବଞ୍ଚିଗଲା ସିଏ। କଥାରେ ମୁଁ କହେ ନା ମୋଠୁ ଯଦି ଅଧିକା ରୂପରେ ଗୁଣରେ ସୁନ୍ଦରୀ ସିଏ ବାବୁସାନା ବୋଉ ଅପରାଜିତା ମା ଆଉ କେହି ନୁହଁ। ବୁଝିପାରିଲ? ହଉ ବସ। ଭାଗ୍ୟ ଭଲ ବଞ୍ଚିଗଲୁ। ବସୁନୁ ଏକ ଆଖିଆ କଣା ଗଞ୍ଜଡ ଯା ଛାଡ କାଇଁ ପଚାରୁଛୁ ସେ ତୋର କଣ ହବ ତା ପାଖକୁ କେଜି ହବ ମୁଁ ତାରି ପାଖରେ ବସି ତୁ ଚାଲେ ଆଉ ଏତେ କଥାବାର୍ତ୍ତା କରନି ଚାଲ। ତା ନାଇ로 ତା ପାଖରେ ବସିବିନି ତା କୋଳ ଜଳିଯିବ। ଓ କେତେ ବୁଝେଇବି କାଳି ଚାଲୁ କରି ଏ ବାପା ଚାଲେ। ଆଚ୍ଛା ମୁଁ କଣ ଯାହା ଦେଖିଲି ତମମାନେ ବି ସେଇଆ ଦେଖିଲ? ହଁ ଏଇ ଜଙ୍ଗଲି ହରିଣର ସବୁ ସୁନା ରୂପା ମୁଁ ହିଁ ଆଣିବି। କଟରା ଆଜି ଦିନଟା ବହୁତ ଲକି ଅଛି ବେ। ୟେସ୍ ଏ ବାପା ଏଇଠି ଟିକେ ରଖ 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 ରଖୁନୁ ଭାଇ ମୁଁ ଜୋରରେ ପରିଶାନ ହେଇଗଲାଣି ରଖ ହବ ଓଲାରେ ବାପା ମୁଁ ଟିକେ ପରିଶାନ ଯା ଯା ଜଲ୍ଦି ଆସ। ତୁ ଛାଡ ଯା। ଏଇ ଦେଖ ଆରେ ଭାଇ ଏଇ ସବୁ କୁଆଡେ ଗଲେ? ସେ ପରିଶ୍ରା ଯାଇଛନ୍ତି। ତମେ ଭାଇ କିଏ? ଆରେ ଆମକୁ ଜାଣିପାରୁନ ଆମେ ଯୋଉ ଦଶହରା ପୂଜା ହଉଛି ମଣ୍ଡପ ତାର ଆମେ ଭଲାଣ୍ଟିୟର। ଆରେ ମୁଁ ହଉଛି 407 ନମ୍ବର ଭଲାଣ୍ଟିୟର ଆଉ ଇଏ ମୋ ପଛରେ 502 ଭାଇ ମୁଁ 1201 ନମ୍ବର ଭଲାଣ୍ଟିୟର। ଏତେ ଭଲେଣ୍ଟିୟର ସବୁ ତମେ ଅଛ? ଓହୋ ହୋ। କେତେ ଗାଡି ମଟର ସବୁ ଆଉଛି ରାସ୍ତାରେ ଗାଡି ରଖ। ଆମେ ଏବେ ପଳେଇବୁ। ହଁ ଚାଲ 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 ଭାଇ ଆମ ଦାୟିତ୍ୱ ବଢି ଯାଇଛି। ଘରଠୁ ପୂଜା ମଣ୍ଡପ ଯାଏ ଆମେ ଲୋକଙ୍କ ପିଛା କରୁଛୁ ନହେଲେ ଚୋରି ଚାରି ହବ। ଆମେ ଭଲେଣ୍ଟିୟର ଜାଗିବୁ। ଆଉ ଭାଇ ଆମେ ସେ ଆଗରେ ଅଛୁ ହେଲା ଆସ। ହଉ ଠିକ ଅଛି। ଅସୁବିଧା ସୁବିଧା ହେଲେ ଜଣେଇବ। ଠିକ ଅଛି ଠିକ ଅଛି। ଘଣ୍ଟା ହେଲା ଗୋଟେ ବଳଦ ଭଳିଆ ପରିଶ୍ରା କରୁଛି। ନା ମୁଁ ପରିଶ୍ରା କଲା ବେଳେ ମୋର ଟିକେ ବିଭିନ୍ନ ଭାବନା ଆସେ। ପିଲାଦିନ କଥା ମନେ ପଡିଗଲା ତ ମୁଁ ଟିକେ ଭାବୁଥିଲି।
ତୋର କଣ ହେଇଗଲା? ପରିସ୍ରା କଲା ବେଳେ ଭାବୁ ବାପା ହଁ ଚାଲ ଆସ। ଚାଲ ବସ ବସ ଚାଲ ଭିତରକୁ ଭିଡ଼ ଜଲ୍ଦି ଚାଲ ବସ ଚାଲ ମା ଚାଚା କଣ ହେଇଛି ପୂଜା ମଣ୍ଡପରେ? ଆରେ ଭାଇ ଚକା ପଞ୍ଚର ଓହ୍ଲଉନ କଣ ତା ଭିତରେ କଚ କଚ ଘଣ୍ଟା ହେଲାଣି ବସିକି ହଉଛ ଓହ୍ଲାଅ ଜଲ୍ଦି। ସେ କଣ ସେ ହେଲା କଥାଟା କଣ ସେପଟେ ଚକା କୋଉଠି ତାର ପମ୍ପଚର କୋଉ ଚକା ପମ୍ପଚର ହେଲା? କି ଗାଡି ଏ ଚକା ପଞ୍ଚର କି ହେଇଛି। ଗାଡି ତୁ ଆଣିଥିଲୁ? ଆମକୁ ଆଗରୁ କହିନଥିଲା ଖାଲି ଦାନ୍ତ ଦେଖାଉଛି। କଣ ହେଲା ବାବା? ଏ ଚକା ପଞ୍ଚର ହେଇଗଲାଣି। ଭାଇ ଦିଟା ଚକାରେ ଯାଇ ହବନି? କଣ ଦିଟା ଚକା? ଇଏ କଣ ସାଇକେଲ ଦିଟା ଚକାରେ ଯିବ? ସାଇକେଲ ଆଉ ଏ ବାପା ଜଇଁ ପୁଅ ତମେ କିଛି ଜାଣିପାରୁନ ବୋଧେ ସିଏ ଯାହା କହୁଛି ଠିକ କଥା ଏଟା କଣ ସାଇକେଲ ଏଟା ବା ଅଟୋ ପୁଣି ତିନିଟା ଗୋଟରେ କିନ୍ତୁ କଣ କୁକୁର ଯାଉଛି? ବାପା ଏଗୁଡାକ ସାଙ୍ଗରେ କଥା କହିବା ଯା ଦଦରା ଘଣ୍ଟାର ଟାଇମ ଦେଖିବା ସେଇଆ। ନାନୀ ମୁଁ ସମାଳି କଥାବାର୍ତ୍ତା କର କହିଦଉଛି। ତୁମ ଦଦରା ଘଣ୍ଟା ଆମେ ତୁ ହଉଛୁ ପୋଡା ଟିଭି ତୁ ହଉଛୁ ଭଙ୍ଗା ଟ୍ରାନ୍ସଫର୍ମର ତୁ କାଳି କାନି ହଁ ପାଟି କଣ କାହିଁ ଗପୁଛୁ? ତୁ କଣ କହୁଛୁ? ତୁ କଣ କହୁଛୁ? ତୁ କଣ କହୁଛୁ? କଣ କହୁଛୁ? ତୁ କଣ କହୁଛୁ? କଣ ବାପା ଅଛି? କୋଉ ବାପା? ଶାନ୍ତ ଟିକେ ରହ। ଶାନ୍ତ ଘରେ ଯାହା ବାହାର ସେଇଆ ସବୁଠି କଣ ହେଲା? କଣ ଅସୁବିଧା ହେଇଛି କି? ନାଇଁ ବାପା ଆମର ଏଠି ଗାଡି ଚକା ପମ୍ପଚର ହେଇଗଲା ହଁ ସୁବିଧା କରିଦବା। ଆମେ ହେଲୁ ବିପଦର ବନ୍ଧୁ। ଧନ ଟିକେ ହସି ଦଉନା। କଣ ଏମିତି ଯୋଉରା ବସ ପଛରେ ଅଟୋ ପଛରେ ଲେଖା ହେଇଥାଏ ସେଇଗୁରା କହୁଛ ଧନ ଟିକେ ହସି ଦଉନା। ସେ କହୁଛି ଆମେ ବିପଦର ବନ୍ଧୁ। କଣ କହୁଛ? এই ସୁନା ରୂପା ତକ ମତେ ଦେଇଦିଅ, ମୁଁ ମୋ ଦାୟିତ୍ୱରେ ରଖିବି। ହେଇ ଗେଟି ମି ଚିହ୍ନିଛୁ ମତେ ତୋର ଟିକେ ଚିପି ଦେବି। ତୁ କଣ ରଖିବୁ? ଆଲୋ ମା କାଳି ସେ ଠିକ କହୁଛି ସେଟା ବହୁତ ଭିଡ ଭିଡ ଭିତରେ ଚୋରଚୁରା ସବୁ ହୁଏ। ଆରେ ତମେ କିଏ? ଆମେ ବା କମିଟି ମେମ୍ବର। ଓହୋ ସେଇଥିପାଇଁ ଆମରି ପଥରିଆ ବୁଲୁଥିଲେ। ହଁ ହଉ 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 ନୂଆ ପ୍ରକାର ଆଇନ ସବୁ ହେଇଯାଇଛି ଆଉ କଣ? ନାଇଁ ଭଲ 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 ମତେ ମୋ ରାଗିବୁନୁ ଲୋ ମୁଁ ମୋ କଥା ସେଇଭଳିଆ ତାକୁ ତୁ ଭଲ କି ରଖିଥବୁ। ତୁ ଆମ ଘରକୁ ଆସିବୁ ମୁଁ ତତେ ପିଠାପଣା କରିଦେବି ଖାଇବୁ ହେଲା। ସିଏ ବା ମୋ ଦାୟିତ୍ୱରେ ରହିବ। ହଁ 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 ତମେ ବିପଦର ବନ୍ଧୁ କହିଲ ମାନେ ମୁଁ ଏତେବେଳେ ବୁଝିପାଇଲି। ଏ ମା ଟିକେ ଦାୟିତ୍ୱରେ ରଖୁଦବ ହେଲା। ଆଜ୍ଞା ଏଇ ମୁଁ କଣ କହୁଥିଲି କି ଆମର ଇଏ ଆମକୁ ଟିକେ ନେଇଯାଅ ନା ପୂଜା ମଣ୍ଡପ ଯାଇ ଖାଲି। ଆଚ୍ଛା ଆଚ୍ଛା ଆମେ ବା ବିପଦର ବନ୍ଧୁ। ଆମେ ନବୁ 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 ଗୋଟେ କାମ କର ଶୁଣ ଶୁଣ ମୁଁ ଆଗ ଯାଉଛି। ହଁ ରୁହ ଜଣେ ଜଣେ ଯାଇପାରିବେ ହେଲା। ହଉ ତ ତମେ ମାନେ ଡିସାଇଡ କର କିଏ ଯିବ ଆଗେ। ଏ ଭଗବାନ ଏ ଯୁଗରେ ଏତେ ଦୟାଳୁ ଲୋକ ଅଛନ୍ତି। ହଁ ହଁ ମୁଁ ଆଗେ ପଳେଇ ଯାଉଛି ଜାଗା ରଖିବି। ବାପା ମୁଁ ଆଗ ଯାଉଛି କାହିଁକି ମୁଁ ଏତେ ଟେମ୍ପଟିଂ ହେଇଛି ମୋ ସୁନ୍ଦରତା କମିଯିବ ସେଠି ଗଲେ। କାଳି ସେ ଯାଉ ଗୋରି ଆଗରେ ଯାଉ ଆମେ ପଛରେ ଯିବା। ହଁ ତୁ ବି ଯା ହଁ ଯା ଆଗ ଯାଉ। ବସ ବସ ବସ। ଆଉ ସେ ଘେରାଇ ବୁଲିକି ଆସ। ହଁ ଦିନ ଯାଇ ସଞ୍ଜ ହେଲାଣି ସିଏ କୁଆଡେ ଗଲେ ମୋ ସେ ଭାଇ ମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି ଆମକୁ ନବାକୁ। ସିଏ ବୁଲିକି ବୋଧେ ସବୁ ଖାଇଯିବେ। ନାଇଁ ଭିଡ ଥିବ ସେଇଥିଲାଗି ଡେରି ହଉଛି ବୋଧେ ଆଉ। ଭିଡ ଥବ କଣ? ବାପା ହଁ ସେପଟୁ କିଏ ଦି ଜଣ ଆଉଛନ୍ତି ଦେଖିଲ? ହ୍ୟାଲୋ କାଳି ସିଏ ତ ଆମ ଧୁର୍ମୁଷ ଆଉ ଗୋରି। ଧୁର୍ମୁଷ କଣ ଛୋଟେ ଛୋଟେ ଆଉଛି। ବାପା କାଳି ତମର ଇଏ କଣ ହେଲା? ଆମକୁ ବାଇକ ରେ ନେଇଗଲେ। ଧନ ଟିକେ ହସି ଦେଲା। ଧନ ଏଥର ଦଶହରାରେ ବୁଲ, ମେଢ ଦେଖ, ଚାଟ ଖାଅ, ଚାଉମିନ ଖାଅ, ବଢିଆରେ ବୁଲ। ଆଉ ଏତିକି ସୁବିଧା ହେଲା ନା ଆଉ କିଛି ଦରକାର?
ଭାଇ ଆମକୁ ଆମେ ତମ ବିପଦରେ ବନ୍ଧୁ ତମ ପାଖରେ ଯାହା ଅଛି ଭଲରେ ଭଲରେ ଆମକୁ ଦେଇଦିଅ ନହେଲେ ପୁଣି ମାଡଗୋଳ ହବ ନା ଦିଅ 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 କାଳି ତୁ ଜମା ଆସିବୁନି ସିଏ କେବେ ଜାଣିବ ଆମକୁ ଉଦ୍ଧାର କର ସକାଳୁ ଉଠି ମଣିଷ କାହାକୁ ନେଇଦେଲା ନାନୀ ମା ତୁ ଯୋଉଟା ଝିଅ ପିଲାଟା ତୁ କେମିତି କଣ ଏମିତି ଆମକୁ କରୁଛୁ ଭଗବାନ ନାଙ୍କ ଭିତରେ ଦୟା ନାହିଁ ନାନୀ ଚୁପ ଚୁପ ଆରେ ଗୋଟି ଗୋଟି କରି ତମ ପରିବାରକୁ ଆମେ ଆଟାକ୍ କରିବୁ ସବୁ ଆସିବେ ତମେ ବୋଧେ ବଗ କଙ୍କଡା ଗପ ଶୁଣିନ ସେ ଯେମିତି ଗୋଟା ଗୋଟା ଆଣୁଥିଲା ମୁଁ ସେମ୍ ତମ ପରିବାରକୁ ଗୋଟା ଗୋଟା କରି ଆଣିବି ଆମେ ହେଲୁ କଟ କଟ କଟରା ଆମେ ହେଲେ ଲୁଟ ଲୁଟ ଲୁଟେରା ସେତିକି କାନ୍ଦିବ କଣ ଅଛି ବାହାର କର ମାଲ ବାହାର କର ଭଲରେ ଭଲରେ ବାହାର କର ବାହାର କର ବାହାର କର ବାହାର କର ଆମ ପାଖରେ କିଛି ନାହିଁ କଣ କିଛି ନାହିଁ ନାଇଁ ମାର ବାପା ତାମାନେ ମୋ ସୁନା ଗହଣା ଗଲା ସବୁ ମନା କରୁଛି ଘରୁ ପିନ୍ଧିକି ଯାଆନି ଯାଆନି ବାପା ମୁଁ ଭଲ ଦେଖାଯିବି ମତେ ସବୁ ଅନେଇବେ ବାପା ମୁଁ କଣ ଏତେ ବୋକା ମୁଁ ସବୁ ଯାକ ଇମିଟେସନ ପିନ୍ଧିଥିଲି ନିଅନ୍ତୁ ନିଅନ୍ତୁ କେତେ ନେବେ ସେ ଯୋଗନିଖିଆ ଯଦି ମୋ ହାବୁଡିରେ ପଡିବେ ତାଙ୍କୁ ଏ ଦୁର୍ଗା ପୂଜାରେ ମୋ କାଳି ରୂପ ଦେଖିବେ କାଳି ରୂପ କିନ୍ତୁ ଏଇ ତମ ସମସ୍ତଙ୍କୁ ସତର୍କ କରିଦଉଛି ଯିଏ ଯୁଆଡେ ପୂଜାରେ ଯାଉଛ ଝିଅ କିନ୍ତୁ ଏ ବାଡିପଡା ଚୋରଙ୍କ ପ୍ରତି ସାବଧାନ ରହିବ ପାରୁଛ ଯଦି ନିଜେ ଦୁର୍ଗା କାଳି ରୂପ ନେଇକି ତାଙ୍କ ଘଣ୍ଟିକାରେ ଚଢିଯା